36,000 କିଲୋମିଟର, ବିଜୁ ଜନତା ଦଳ ସରକାର ସମୟରେ 36,000 କିଲୋମିଟର। ବସ, ମତେ କହିଦେବନି, ପଳେଇବି। ତମେ ଯେତେବେଳେ କହିବାକୁ ଦିଆହବ କହିବ। ଆମେ ଆରମ୍ଭ କରୁ କରୁ କାହିଁ ଏଠି ଖାଇ ପିଇକି ଆସିଛ ଏଠି ଗଣ୍ଡଗୋଳ କରିବାକୁ ନା କଣ? ହଁ? ମୋର ଗୋଟେ ପ୍ରଶ୍ନ, ଯଦି ଏତେ କହିବାକୁ ଇଚ୍ଛା କୁହ। ମୁଁ ପଚାରୁଛି ଯେ 36,000 କିଲୋମିଟର ଆମେ ନେଇଥିଲୁ, 8 ମାସ ଭିତରେ ବିଜେପି ସରକାର ଦୁଇ ଦୁଇଟା ବଜେଟ ଆଣିଛି, ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନିଆଯାଇନି। ଇଏ ହଉଛି ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। 10 କୋଟି ଟଙ୍କା ଦେଇକି ଖସିଗଲେ ହବନି, ଆଖଣ୍ଡଳମଣିଙ୍କ ଅଭିଶାପ ପଡିବ। ପୁରା ସେକେଣ୍ଡ ଫେଜ ର ପୁରା ପଇସା ଦେବାକୁ ମୋ ଅଞ୍ଚଳରେ ମୁଁ ଅନୁରୋଧ କରିବି ଆପଣଙ୍କୁ। କୋଷ୍ଟାଲ ହାଇୱେରେ କଣ ଅଗ୍ରଗତି କଲେ ଏ 8 ମାସ ଭିତରେ? ଆପଣଙ୍କର ତ ଡବଲ ଇଞ୍ଜିନ ସରକାର, ପୁରା ସ୍ପିଡରେ ଯିବା କଥା। ସେଣ୍ଟରରୁ ପଇସା ଆସିବ, ଆପଣ ରାସ୍ତା କରିବେ, ଲ୍ୟାଣ୍ଡ ଆକ୍ୱିଜିସନ କରିବେ। ଆପଣ କଣ ପାଇଁ ଅଟକିଛନ୍ତି? ଗୋଟିଏ ଇଞ୍ଚ କୋଷ୍ଟାଲ ହାଇୱେର ଗୋଟେ ଇଞ୍ଚ ଯଦି ହେଇଥିବ ଆପଣ କୁହନ୍ତୁ। ଯୋଉମାନେ ପାର୍ଟି କରୁଥିଲେ, ଗୋଟେ ଇଞ୍ଚ। ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଅଞ୍ଚଳରେ ରାସ୍ତା ନିର୍ମାଣ ଯୋଜନା, ଡବଲ ଇଞ୍ଜିନ ସରକାର, ପଇସା କାହିଁ ଆସିଲାନି? 167 ବିଜେଡି ସରକାର ସମୟରେ ହେଇଥିଲା। ଗୋଟିଏ ମନ୍ଦିର ନୂଆ କୁହନ୍ତୁ ଆପଣ ନେଇଛନ୍ତି। ଆପଣ ଯଦି ଗୋଟେ ଜିଲ୍ଲାରେ ଗୋଟେ ଦୁଇଟି ଜେଇ ରହିବେ, ଗୋଟିଏ ଏସଡିଓ ରହିବେ, ତାକୁ ଆପଣ କରିବେ କେମିତି? ଆପଣ ଯେତିକି ରିଟାୟାର୍ଡ କଲେଣି, ଯେତିକି ରିଟାୟାର୍ଡ କଲେଣି, ଆପଣ ତାର ଆପଣ ଓପିଏସସି ରୁ ରିକ୍ରୁଟମେଣ୍ଟ କରନ୍ତୁ। ପ୍ରେଜେଣ୍ଟ ଶ୍ରୀ ଅରବିନ୍ଦ ମହାପାତ୍ର ପ୍ରେଜେଣ୍ଟ। ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ। ମାନ୍ୟବର ବାଚସ୍ପତି ମହୋଦୟା, ଆଜି ପୂର୍ତ୍ତ ବିଭାଗ ଏବଂ ଆମର ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ବଜେଟ୍ ଆଗତ କରାଯାଇଛି, ତାକୁ ମୁଁ ସମର୍ଥନ କରିପାରୁନାହିଁ। ମୁଁ ପୂର୍ତ୍ତ ବିଭାଗ ବିଷୟରେ ମୋର ଆଲୋଚନା ରଖିବି ଯେ ପୂର୍ତ୍ତ ବିଭାଗ ଓଡ଼ିଶାର ପ୍ରାୟ ଅଧିକାଂଶ ଯେତେ ବିଭାଗ ଅଛି, ପୂର୍ତ୍ତ ବିଭାଗର ଯେଉଁ ଏଫିସିଏନ୍ସି ଏବଂ ତାର ଯେଉଁ କାର୍ଯ୍ୟକାରିତା, ଏଇଟା ସାରା ଭାରତବର୍ଷରେ ଗୋଟେ ପ୍ରଭାବ ବିସ୍ତାର କରିଥିଲା। ଓଡ଼ିଶା ରୋଡ ସେକ୍ଟର ହଉ କିମ୍ବା ବ୍ରିଜ କ୍ଷେତ୍ରରେ ହଉ କିମ୍ବା ବିଲ୍ଡିଂ କ୍ଷେତ୍ରରେ ହଉ, ବିଶ୍ୱସ୍ତରୀୟ ଏବଂ ନ୍ୟାସନାଲ ଲେଭେଲର ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନେଇ ଓଡ଼ିଶା ତାର ସୁନାମ ଅର୍ଜନ କରିଥିଲା ଏଇ ପୂର୍ତ୍ତ ବିଭାଗକୁ ନେଇକି। ପୂର୍ତ୍ତ ବିଭାଗ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାଏ। ଯେମିତି ଓଡ଼ିଶାକୁ ଇ ଟେଣ୍ଡର କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା 17-18 ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥିଲା ଏବଂ ଇଣ୍ଡିଆନ୍ ରୋଡ କଂଗ୍ରେସରେ ମଧ୍ୟ ଚିତ୍ରକୋଣ୍ଡା ପୋଲଠୁ ଆରମ୍ଭ କରି, ମହାନଦୀ ବ୍ରିଜଠୁ ଆରମ୍ଭ କରି, ଏମିତି ଅନେକ ଟେକ୍ନିକାଲ ଡିଫିକଲ୍ଟିସ୍ ଥିବା ସ୍ଥାନରେ ଯେଉଁଠି ପୂର୍ତ୍ତ ବିଭାଗ ତାର କାମ କରିଛି ସଫଳତାର ସହ, ସେଠି ପ୍ରଶଂସା ମଧ୍ୟ ସାଉଁଟିଛି। ପୂର୍ତ୍ତ ବିଭାଗକୁ ସମସ୍ତେ ରାସ୍ତା କ୍ଷେତ୍ରରେ ଗୋଟେ ସମସ୍ତେ ଭାବନ୍ତି ଯେ ଆମ ରାସ୍ତା ଯଦି ପୂର୍ତ୍ତ ବିଭାଗକୁ ଯିବ, ତାହେଲେ ବହୁ ଉନ୍ନତି, ଡେଭଲପମେଣ୍ଟ ହେବ ଏବଂ ସେଥିରେ ବଡ଼ ବଡ଼ ଯାନବାହନ ଚଳାଚଳ କରିପାରିବ ଏବଂ ପରମାନେଣ୍ଟ ରାସ୍ତା ବୋଲି ଭାବିଥାନ୍ତି। ଏବଂ ଏଇ ଯେଉଁ ପୂର୍ତ୍ତ ବିଭାଗର ଯେଉଁ ପ୍ରଶଂସା, ଏଇଟା ଦୀର୍ଘ 24 ବର୍ଷ ନବୀନଙ୍କ ଶାସନ ବେଳେ ଏଇଟା ହେଇଥିଲା। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ତ୍ତ ବିଭାଗକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଥିଲା। କିନ୍ତୁ ଏଇ 8 ମାସ ହବ ପୂର୍ତ୍ତ ବିଭାଗର ଯେଉଁ କାର୍ଯ୍ୟକାରିତା ଥିଲା, ଯେଉଁ ଢଙ୍ଗରେ ପୂର୍ତ୍ତ ବିଭାଗ କାର୍ଯ୍ୟ କରୁଛି, ତାହା ଗୋଟେ ଚିନ୍ତାଜନକ ବିଷୟ। ଏବଂ କେବଳ ମୁଁ ନୁହଁ, ମୁଁ ଯେତେ ବିଧାୟକଙ୍କୁ ପଚାରିଛି, ଦଳମତ ନିର୍ବିଶେଷରେ ସମସ୍ତଙ୍କର ଭ୍ୟୁ ହେଉଛି ଯେ ପୂର୍ତ୍ତ ବିଭାଗରେ କୌଣସି କାମ ହେଉନାହିଁ। ମୋର ଏଠି କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ ସରକାର ସମୟରେ 36,000 କିଲୋମିଟର, ବିଜୁ ଜନତା ଦଳ ସରକାର ସମୟରେ 36,000 କିଲୋମିଟର। ବସ, ମତେ କହିଦେବନି, ପଳେଇବି। 36,000 କିଲୋମିଟର ରାସ୍ତା ବିଜୁ ଜନତା ଦଳ ସରକାର ସମୟରେ ଟେକଅପ୍ ହେଇଥିଲା 24 ବର୍ଷ ସମୟରେ। ତମେ ଯେତେବେଳେ କହିବାକୁ ଦିଆହବ କହିବ। ଆମେ ଆରମ୍ଭ କରୁ କରୁ କାହିଁ ଏଠି ଖାଇ ପିଇକି ଆସିଛ ଏଠି ଗଣ୍ଡଗୋଳ କରିବାକୁ ନା କଣ? ହଁ? 36,000 କିଲୋମିଟର ରାସ୍ତା ବିଜୁ ଜନତା ଦଳ ସରକାର ସମୟରେ ନିଆଯାଇଥିଲା।